ଏ ଜୀବନ ଗଣିତ ଧାରା ନୀରବ ରାତିରେ କଷୁଥାନ୍ତି ଆମେ ଆକାଶରୁ ଗଣିତାରା। ଏ ଜୀବନ ଗଣିତ ଧାରା କେବେ ଛାଇ କେବେ ଖରା, ଏଇ ତ ଜୀବନ ଧାରା, ଏଇ ତ ଜୀବନ ଧାରା। ନମସ୍କାର, मी एंड माई विलेज चैनल को आपण समस्त को बहुत बहुत स्वागत। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଓଡ଼ିଆ କବିତାଟିଏ ନେଇକି ଆସିଛି, ଯାହାର ଶୀର୍ଷକ ହେଲା ଏଇ ତ ଜୀବନ ଧାରା। ଆଶା କରୁଛି କବିତାଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି କବିତାଟି ଭଲ ଲାଗେ ତାହେଲେ ଲାଇକ୍ଟେ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆସନ୍ତୁ ଶୁଣିବା କବିତା ଏଇ ତ ଜୀବନ ଧାରା। କେବେ ଅନ୍ଧାର ଭିତରେ ଦୁନିଆ ଯାକର ଜଞ୍ଜାଳଟା ଆସେ ମାଡ଼ି, ଛାତିରେ ସାହସ ଭରି ଦେଇ ପୁଣି ଚାଲେ ଏ ଜୀବନ ଗାଡ଼ି, ଚାଲେ ଏ ଜୀବନ ଗାଡ଼ି। କେବେ ଧୁ ଧୁ ଖରା ମାଡ଼ି ଆସେ ପୁଣି ଖାଁ ଖାଁ ଲାଗେ ଦିନ, କେବେ ବୈଶାଖୀ ଝଡ଼ରେ ଲିଭେ ଫଗୁଣର ରଙ୍ଗ, ମନ ହୁଏ ରଙ୍ଗହୀନ, ମନ ହୁଏ ରଙ୍ଗହୀନ। ଅଭାବୀର ଏଠି ଦୁଃଖ ସୁଖ ଲାଗେ ସବୁଦିନ ଏକାପରି, ଏ ମାସ ବଞ୍ଚିଲେ ଆର ମାସକୁ ସେ ଯାଉଥାଏ ମରି ମରି, ଯାଉଥାଏ ମରି ମରି। ଠେଲିଦେବା ଲୋକ ଖାଲରେ ବହୁତ, ବୁଝି ହୁଏ ନାହିଁ ତାଙ୍କୁ, ଉପରେ ଉପରେ ମଉସା ପିଉସା ବିଷ ଦିଅନ୍ତି ପିଇବାକୁ, ବିଷ ଦିଅନ୍ତି ପିଇବାକୁ। ବିପଦେ ଆପଦେ ସାହାଯ୍ୟକ ହୁଅନ୍ତି, ପରେ ସେ କହନ୍ତି ଶଳା, ନିଜେ ଉଠି ଯାଆନ୍ତି ଅନ୍ୟକୁ ବୁଡ଼ାନ୍ତି, ଶେଷରେ କାଟନ୍ତି ଗଳା, ଶେଷରେ କାଟନ୍ତି ଗଳା। କାହାକୁ ପାଇବା ଭଲ ଏଠି କୁହ, ବାର ବାର ହୁଏ ଭୁଲ, ବୁଝି ହୁଏ ନାହିଁ ସଂସାରରେ ଭାଇ କିଏ ଭଲ କିଏ ଭେଲ। କେବେ ଜିଇବା ନିଶାଟା ବଢ଼ି ବଢ଼ି ଯାଏ, ସମୁଦ୍ରରେ ପାଣି ଯେତେ, ମଶାଣିଟା ଯେତେ ପାଖେଇ ଆସେ, ଲାଗେ ତ ମମତା ସେତେ, ଲାଗେ ତ ମମତା ସେତେ। କେବେ ସଞ୍ଜ ନଇଁଯାଏ, ହାଟ ଭାଙ୍ଗିଯାଏ, ଚାଲିଯାଆନ୍ତି ବହୁ ସାଥୀ, ଜଣେ ପରେ ଜଣେ ପାଳି ପରେ ପାଳି, ଭେଟିଥାନ୍ତି କାଳରାତ୍ରି, ଭେଟିଥାନ୍ତି କାଳରାତ୍ରି। ଚପଳ ଶୈଶବ ସ୍ୱପ୍ନିଳ କୈଶୋର ଆଉ ଯୌବନ ରଙ୍ଗ ଭରା, ଅନ୍ତିମ କାଳରେ ଶମଶାନ ଭେଟ, ଏଇ ତ ଜୀବନ ଧାରା, ଏଇ ତ ଜୀବନ ଧାରା, ଏଇ ତ ଜୀବନ ଧାରା। ତାହେଲେ ଇଏ ତ ଥିଲା ମୋର ଆଜିର କବିତା। ପୁଣି ଆଉ ଏକ ନୂଆ କବିତା ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଇ ବିଦାୟ ନେଉଛି। ଧନ୍ୟବାଦ।